ଭାଇମାନେ, ଆମ ଗାଁର ଯେଉଁଠି ସୀମା ସରିଛି ତା ପାଖରେ ଗୋଟେ ଛୋଟ ପାହାଡ଼ଟେ ଅଛି ଏବଂ ପାହାଡ଼ ସେପଟେ ବାରମାସୀ ନଈ ବୋହିଯାଉଛି। ସେଇ ପାହାଡ଼କୁ କାଟିକରି ଆମେ ଯଦି ଗୋଟେ କେନାଲ ନେଇ ଆସିପାରିବା ତାହେଲେ ଆମ ପଞ୍ଚାୟତ ଏବଂ ଆଖପାଖର ଅନ୍ୟାନ୍ୟ ଜାଗାର ଚାଷୀମାନେ ଅନ୍ତତଃ ହଜାରେ ଲୋକ ଉପକୃତ ହେବେ। ଆପଣ ଗୋଟେ କାମ କରନ୍ତୁ, ଆଜ୍ଞା କୁହନ୍ତୁ, ସବୁ ଚାଷୀମାନଙ୍କ ଠାରୁ ଆପଣ ସିଗ୍ନେଚର କରି ନେଇ ଆସନ୍ତୁ। ଠିକ ଠିକ, ଆପଣ ସମସ୍ତେ ଏକମତ? କଥା କ'ଣ କି, ଆପଣ ହେଉଛନ୍ତି ଆମ ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଦିବାକର ମଉସା ଆମ ଗାଁର କୃଷକମାନଙ୍କ ପାଇଁ ଗୋଟେ ଭଲ ଯୋଜନା ଆଣିଛନ୍ତି, ଆପଣ ସେଇଥିରେ ଟିକେ ସାମିଲ ହେଉନାହାନ୍ତି। ବାପା ଏ ପାହାଡ଼ରେ କ'ଣ କରିବାକୁ ଚାହୁଁଥିଲେ? ମୁଁ ଯେତିକି ଜାଣିଛି ଭାଇ, ବାପା ଏ ପାହାଡ଼ ମଝିରେ କେନାଲ ଖୋଳିବାର ଯୋଜନା କରୁଥିଲେ। ହଁ ହଁ, ମଉସା ଗାଁ ସାରା ବୁଲି ବୁଲି କହୁଥିଲେ ଏଇଠି ଗୋଟେ କେନାଲ କରିବେ, ଆଉ ତାଠୁ ଅଧିକ ଆମେ କିଛି ଜାଣିନୁ। What did you say? Kon kahuchu tu? Ha? You have never been to city. Bloody villages. Achcha. Chinni nu mate. You crossed your limit. You have to pay for this. Mind it. ଚାଲ ଯିବା। ଦାଦା, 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 କ'ଣ ହେଇଛି? ତୁ କ'ଣ ରାଗି ଫଁ ଫଉଛୁ? କ'ଣ ହେଇଛି ପଚାରୁଛ? ମତେ ଦେଖି ଜାଣିପାରୁନ କ'ଣ ହେଇଛି? ହ୍ୟାଲୋ, ଏମିତି କେମିତି ହେଲା? କ'ଣ ପଡ଼ିଗଲୁ ନା କ'ଣ? କେମିତି ହେଲା କ'ଣ? ସେଇ ବ୍ଲଡି ଭିଲେଜର୍ସ ମାନେ କଲେ। ଭିଲେଜର୍ସ ମାରିକି ତା ମୁହଁ ପଠେଇ ଦେବି। ଆଚ୍ଛା, ଏଡ଼େ ବଡ଼ ସାହସ, ଠିକ ଅଛି। ତୁ ଗୋଟେ କାମ କର, ତୁ ଗୋଟେ କାମ କର, ଯାଇ ଧୁଆଧୁଇ ହେଇ ପଡ଼, ଧୁଆଧୁଇ ହେଇ ପଡ଼। ଚୁଚନ୍ଦ୍ରକୁ ମାଇଲେ ହାତ କ'ଣ ଧୋଇବ? ଆମେ କେତେ କର, ସେଇ କେତେ କର, ଆମ ଷ୍ଟାଣ୍ଡାର୍ଡ କ'ଣ, ତା ଷ୍ଟାଣ୍ଡାର୍ଡ କ'ଣ? ଆମର ତାଙ୍କୁ କିଛି କହିବା ଆଦୌ ଉଚିତ ନୁହଁ। କିଛି କୁହନି, ମୁଁ ସେ ମୂର୍ଖ ମପସଲିଆ ମାନଙ୍କୁ ମାରି ମାରିକି ମୁଣ୍ଡ ଫଟେଇ ଦେବି। ମୁଁ ଦେଖିଦେବି, ତୁ ବ୍ୟସ୍ତ ହନି, ଯା ଧୁଆଧୁଇ ହେଇ ପଡ଼। ତମେ କେତେବେଳେ ଦେଖିବ? ଦେଖିଲା ବେଳେ ଦେଖିବି, ତୁ ଯା। ଦାଦା, ପ୍ରେମର ମିଠା ବୁଝିଲି, ଏତେ ଦେଖ
ରୋମିଓ ରୋମିଓ ଆଇଲାଣି ଅନ୍ତା କିରି ଆରମ୍ଭ କରୁନୁ ହଇରେ କୁଲୁ ଏଇଆ କଲୁ ବିଚାରଟାକୁ ବାହାନ କରି ମାଇଚିଆ କରିଦେଲୁ ହଇରେ କୁଲୁ ଏଇଆ କଲୁ ଲରେ ଗା ଲରେ ହଁ ଲେ ଲବି ନା ଟିକେ ପଛକୁ ଅନା ମନେ ମନେ ଖୋଜୁଛି ମୁଁ ଛୋଟ କନିଆ ଆରତି ସଜାଡ଼ି ବସିଛି କୁଆରୀ ମନ ମନ୍ଦିରେ ପୂଜା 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 କାହିଁ ପୂଜା କାହିଁ ପୂଜା ଯୁବେ ସାଲ ଫଟା କରୁଛ ଏ ବୃହତ ମାଇଚିଆକୁ ଥଟା କଣ କମେଡି କଣ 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 କହିଲ କାଇଁ କଣ ତମକୁ କିଛି ଶୁଭିଲା କି ଏଡ଼େ ବଡ଼ ପାଟିରେ ଗଳା ଫଟିବ ତ ଶୁଭିବ ନାଇଁ ସରି ସରି ଅଙ୍କଲ ଅଙ୍କଲ ଆଉ ଆଉ ନହେଲେ ମଉସା ମଉସା ହେଇ ହ୍ୱାଟ ମଉସା ନାଇଁ ନାଇଁ ପିଉସା ସେସବୁ କିଛି ନାହିଁ ମୁଁ ତମକୁ ବାରମ୍ବାର କହୁଛି ବିଏମ ବିଏମ ମାନେ ବୃହତ ମସ୍ତିଷ୍କ ମତେ ଭାଇ କି ବ୍ରଦର ବେଲ ଦେଖ ଭାଇ ଓ ଦି ତିନି ବର୍ଷ ବଡ଼ ତ ଆଉ କେତେ କି ଆଚ୍ଛା ଭାଇ ଇଏ ତମକୁ ପୂଜା ଖୋଜୁଥିଲା ପୂଜା ପୂଜା କିଏ କିଏ କୋଉ ପୂଜା କିରେ ପୂଜାକୁ ଚିହ୍ନିନୁ ନାଇଁ ଆମ କଲେଜରେ ପ୍ଲସ ଥ୍ରୀ ଫାର୍ଷ୍ଟ ଇୟର ଯୋଉ ଝିଅଟା ପଢୁଛି କାଇଁ କହୁଥିଲା ତୁ କେମିତି ଜାଣିଲୁ କଥା କଣ କି ଆଜି କଲେଜ ଟି ଷ୍ଟଲରେ ବସି ମୁଁ ଚା ପିଉଥିଲି ତ ଦୂରରୁ ଦେଖିଲି ସେ ଝିଅଟା କିଏ ଛିଡ଼ା ହେଇଛି ତା ପାଖକୁ ମୁଁ ଗଲି ଆଚ୍ଛା ପଚାରିଲି କାହାକୁ ଖୋଜୁଛ କି ସେ କହିଲା ତାଙ୍କୁ ମୁଁ ସେଇ କଥା ପରା କହିଲି ତୁ ଭାରି ପତିବ୍ରତ ଆଉ ସେ କହିଲା ହଁ ମୁଁ ପରା ମନେ ମନେ ତାଙ୍କୁ ତମେ ନେଟୱାର୍କ ବାହାରେ ଥିଲ ପରା ପୂଜା ଆସିଗଲା ପୂଜା ପୂଜା କାହିଁ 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 ବଦମାସ ନିମଖାରାମ ଧୋକାବାଜ ମୋ ସାଙ୍ଗରେ ଧୋକାବାଜି ଦେବୀ ଗୋଟା ବ୍ରହ୍ମଚାପଡ଼ା ଦୁଇ ଜଣ ମାଟି କାମରେ କରିବ ବଦମାସ କୋଉଠି କାର ଦଉଛି ଦଉଛି ତମକୁ ଠିକ କରି ଆରେ ଗୁନଗାନ ସାଗର ଯାଏ କପିସ ପିଉ ସକାଳୁ ସକାଳୁ ମଣିଷ କାହା ମୁହଁ ଚାହିଁଲା ଆଜି ଦିନଟା କେମିତି ଯାଉଛି କେ ଜାଣି ହେ ପ୍ରଭୁ ଅଙ୍କଲ ନମସ୍କାର ଅଙ୍କଲ ଓ ସରି ମଉସା ମଉସା ଆଉ ନହେଲେ କଣ ପିସା ନୋ ଅଙ୍କଲ ନୋ ମଉସା ନୋ ପିସା ଓନ୍ଲି ବ୍ରଦର ବ୍ରଦର ବେଟା କହ ହଁ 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 ବ୍ରଦର ବ୍ରଦର ଗୋଟେ କାମ କର କାର୍ଡ ବ୍ରଦର କଣ କାଢିବ କଣ କାଢିବ ଚାନ୍ଦା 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 କି ଚାନ୍ଦା ଗଣେଶ ପୂଜା ଚାନ୍ଦା ଇଏ ଗଣେଶ ପୂଜା ମାନେ ଗଲାଣି ଆ ବିଶ୍ୱକର୍ମା ପୂଜା ଅଛି ନା ବିଶ୍ୱକର୍ମା ଆରେ ଗଣେଶ ପୂଜା ଗଲାଣି ବିଶ୍ୱକର୍ମା ଗଲାଣି ଦଶହରା ଗଲାଣି କାଳୀ ପୂଜା ଗଲାଣି ବାଲିଯାତ୍ରା ଗଲାଣି ପୁଣି କି ପୂଜା ଇଏ ମାଣବସା ଗୁରୁବାର ଚାନ୍ଦା ମାଣବସା ଗୁରୁବାର କଣ ଘରେ ସୁଦୁଷା ବ୍ରତ କରିବ କି କଣ ଭାବିଲୁ ଆରେ କେଡେ ବଡ ଘର ଭାଇଙ୍କର ଦେଖିଲୁ କେଡେ ବଡ ହୃଦୟ କେତେ ବଢିଆ ଲୋକ ଦଶ ହଜାର ଏକ ପକା ନା ନାଇଁ ଶୁଣ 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 ଗୋଟେ କାମ କର ସକାଳୁ ସକାଳୁ ଆସିଛ ବଇନ କରିବା ହିସାବରେ ଦଶ ଟଙ୍କା ଦଉଛି ଚା ପାଣି ପାଇଁ ଦଶ ଟଙ୍କା ମାର୍କେଟରେ ପୁରା ଚା କପ୍ ଛଅ ଟଙ୍କା ହେଲାଣି ଦଶ ଟଙ୍କା କଣ ଦାନ ଦଉଛନ୍ତି ତାହେଲେ ଗୋଟେ କାମ କର ଏକୋଇଶ ପକା ଓ କଣ ଦଶ ଟଙ୍କା କଣ ଏକୋଇଶ ଟଙ୍କା ନାଇଁ ନାଇଁ ଆମେ କଣ ତମକୁ ଭିକାରୀ ଭଳିଆ ଦେଖାଉଛୁ ନା କଣ ଏଇ ଏଠି କିଛି ମିଳିବନି କିଛି ମୂଲ ହବନି ୟାକୁ ଦେଖେଇ ଆମେ ଅଲଗା କୋଉଠି ବେପାର କରିଦେବା ଦେଖେଇବ କଣ ଦେଖେଇ ପଇସା ନବ ଆଗେ ମୂଲଟା ଛିଡ଼େଇଲେ ସିନା ତାପରେ ଦେଖେଇବି ଜିନିଷଟା ଆରେ ଜିନିଷଟା ଦେଖେଇଲେ ସିନା ମୂଲ ଛିଡ଼େଇବି କଣ ହେଇଛି ଦେଖେଇବା ଏ ଦେଖନୁ କଣ ହେଇଛି କାଢିଲେ ସିନା ଦେଖେଇବି ତମକୁ ଖୋଲ କାଢ ଇଏ ହଉଛି
ତମ ଝିଆରୀ ଲିପିର କଳାକାରନାମାର ଫଟୋ। ଆଚ୍ଛା, ଇଏ ଗାଁକୁ ଆସି ତାହେଲେ ଏଇ କାମ ସବୁ କରୁଛି ନାଇଁ?